ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। ତ ଆଜିର ହେଉଛି ମତଲବ ଯେଉଁ ଆପଣ ଦେଖିଥିବେ, ବାର୍ଷିକ ଉତ୍ସବରେ ମୁଁ ଛାଡ଼ିଥିଲି। ତ ଏବେ ତା'ର ବାସି ଦିନ, ଆହୁରି ମା ଭାଇମାନେ ଅଛନ୍ତି, ତ ସେମାନଙ୍କ ପାଇଁ ଖାଇବା ବନା ହେଉଛି ଆଉ ଠାକୁରଙ୍କୁ ବି ଭୋଗ ଦିଆହେଇଛି। ତ ଚାଲନ୍ତୁ, ଷ୍ଟାର୍ଟ କରିବା ଆଜିର ବ୍ଲଗ୍କୁ। ତ ଆମେ ଏବେ ଏଇଠି ପହଞ୍ଚିଲୁ ଆଶ୍ରମରେ ଆଉ ଏବେ ଏଇଟା ବ୍ଲଗ୍ଟା ଏବେ ଆରମ୍ଭ ହେଲା। ଆଉ ଏଇଠି ଗୋଟେ ମା ସେ ଭିତରକୁ ଯାଉଛନ୍ତି, ଆମେ ଦେଖିପାରୁଥିବେ। ଭିତରକୁ ଯିବା ରାସ୍ତା ଏଇଟା। ଆଉ ଆଉ ଗୋଟେ ବାଗାନ, ଆଉ ବାଗାନରେ ଫୁଲ ଆଉ ପରିବା ଦୁଇ ଯାକ ଲାଗେ, ଆଉ ଯେଉଁଟା ଠାକୁରଙ୍କୁ ହିଁ ଅର୍ପଣ କରାଯାଏ। ତ ଏବେ ତ ଉତ୍ସବ ଥିଲା, ଅର୍ପଣ ହେଇଯାଇଛି, ତ ଏବେ କିଛି ନାହିଁ। ଆଉ ଏଇଟା ଏଠି ରୋଜ୍ ଗଛ, ଏଇଟା ସେଟା ସାପଟା ଗଛ। ଆଉ ଏଇଠି ଗୋଟେ ଗଛ ଥିଲା, ଏବେ କାଟି ଦେଇଛନ୍ତି। ଆଉ ଏଇଠି ଆମ ଠାକୁରଙ୍କର ଦୁଇ ଜାଗାରେ, ଏଇଟା ହେଉଛି ଆମର ସଂଘାସନ ଆଉ ଗୋଟେ ନିତ୍ୟାସନ। ତ ଏବେ ତ ଠାକୁର ବିଶ୍ରାମ ନେଇଛନ୍ତି। ଏଇଟା ନିତ୍ୟାସନ, ଏଇଟା ସଂଘାସନର ବିଗ୍ରହ ଏଇଠି ଅଛି, ଠାକୁର ଏଇଠି ଅଛନ୍ତି। ଆଉ ଏଠି ଭୋଗ ପ୍ରସ୍ତୁତି ଚାଲିଛି। ଆଉ ଏଠି ଶାଗ ଭଜା, ସେଇଠି ବିନ୍ସ କଟା, ଏମିତି ସବୁ ସବୁ ଚାଲିଛି ଏଠି। ଆଉ ତାପରେ ଏଠି ତାପରେ ଭୋଗ ଅର୍ପଣ କରାହେଲା, ଆଉ ତ ଭୋଗ ବାହାରକୁ ଅଣା ହେଇଗଲା। ଆଉ ଭୋଗ ଥିବ ଇଏ ଦେଖିପାରୁଥିବେ, ଭାତ, ସେଠି ସେଟା ତରକାରୀ, ଡାଲି, ତାପରେ ସେଠି ଫଳ, ଏଇଠି ବି କେତେ ସବୁ ଶାଗ ଫାଗ, ଭଜା ଭଜି, ଚିପ୍ସ ଆଉ ମିଠା ହେଲେ ବି ଅଛି, କ୍ଷୀରି ସବୁ ଇତ୍ୟାଦି ଜିନିଷ ସବୁ ଭୋଗ ହେଇଛି। ତାପରେ ଆମେ ଏଠି ପ୍ରସାଦ ସେବନ କରି ଆରମ୍ଭ ହେଲା। ତ ଏଠି ସବୁ ଭାଇମାନେ ପ୍ରସାଦ ସେବନ କରୁଛନ୍ତି। ଉପରେ କିଛି, ତଳେ ବି କିଛି। ବାସ୍, ସେଇ ଯେଉଁ ସେଇଠି ଗୋଟେ ଖାଲି ଗାମୁଛା ପିନ୍ଧିକି ଅଛନ୍ତି, ସେ ଭାଇ ସାଇଡ଼ରେ ଯେଉଁ ଅଛନ୍ତି, ସେ ମୋ ପାପା। ଭାଇ, ଟିକେ ଦେଖିଦିଅ। ତ ଏଠି ସବୁ ସେବନ ଚାଲିଛି। ଆଉ ଆମେ ବି ସେ ଠାକୁରଙ୍କ ଭୋଗ ସେବନ କଲୁ ଆଉ ଆନନ୍ଦମୟରେ ଆମେ ଫେରିଲୁ। ଆଉ ଯଦି ଆଜିର ବ୍ଲଗ୍ଟା ଭଲ ଲାଗେ, ତ ନିହାତି ଭଲ ପାଇଦେବୁ। ଏଇଠି ରହୁଛି। ଜୟ ଜଗନ୍ନାଥ।